ଦିଅ। କଣ କହୁଛ? ଇଏ ସେଇଟା ମୋର ମାଲ। You ରାସ୍କେଲ, ପବ୍ଲିକ ପ୍ଲେସ ରେ ମିସବିହେଭ କରୁଛ, ଲାଜ ଲାଗୁନି ତମକୁ? ଏ ମ୍ୟାଡମ, ସେଇଟା ମୋର ମାଲ, ତମେ କହିଲା ସରକାର ମନା କରିଛି ପଶୁ ପକ୍ଷୀ ଜାତିକୁ ମାରିବନି, କାଇଁ ମାରି ଖାଉଛ? ତତେ ହାଣିବି ଆଜି, ତତେ ହାଣିକି ତ ବେକରୁ ଚୋବେଇ ରକ୍ତ ପିଇବି। ଖାସି ବକେଟ ନାକର ହଉନୁ, ବେଶୀ କଥାବାର୍ତ୍ତା କରୁଛୁ ବେ, ବେଶୀ କରୁଛୁ ସାଙ୍ଗ। ଆପଣଙ୍କୁ ହେଲ୍ପ କରିପାରିବେ। ମୁଁ ତମକୁ ଗୋଟେ କଥା କହୁ, ତମେ ପଚାର। ତମେ ତ ଏତେ ପଚାରୁଛ, ମୁଁ ପଚାରୁଛି, କହିଲ ନାରୀର କୋଉ ଦିଟା ଭଲ ଲାଗେ? ହରିଆନ ଆଖି, ଆଉ କିଛି ଭଲ ଲାଗେନି? ମୋତେ ଯାହା ଭଲ ଲାଗେ। ନାଇଁ, ଆଉ କଣ କହୁନା? ଦେଖନ୍ତୁ, ଏଠି ପ୍ରଶ୍ନ ହେଲା, କେଉଁ ଶ୍ରେଣୀର ଝିଅ ଛାତିକୁ ଅଧିକ ହଟ୍ କରନ୍ତି? ବେକାରିଆ ପ୍ରଶ୍ନ ଏଠି ପଚାରୁଛ। ଆଜ୍ଞା? ବେକାରିଆ ପ୍ରଶ୍ନ ଏଠି ପଚାରୁଛ, ଲାଜ ମାଡୁନି ତମକୁ ଗୋଟେ? କାରଣ ମଣିଷର ଦାନ୍ତ କେତେଟି ଥାଏ? 22ଟି। ତମର ତ ଅଧିକା ରହିବା କଥା, ତମେ କମେଇ କାହିଁ କହିଲ? ମ୍ୟାଡ଼ାମ, ଗୋଟେ 20 ଟଙ୍କା ଦେଲେ। ସବୁ ଭିକାରୀ ତ 10 ଟଙ୍କା, 5 ଟଙ୍କା ମାଗନ୍ତି, ତମେ ଏମିତି 20 ଟଙ୍କା କଣ ପାଇଁ ମାଗୁଛ? ଫୋନରେ ରିଚାର୍ଜ କରି ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେବି। ମଲା, ଭିକାରୀର ବି ଗାର୍ଲଫ୍ରେଣ୍ଡ ଅଛି? ତାରି ପାଇଁ ପା ମୁଁ ଆଜି ଭିକାରୀ ହେଇଯାଇଛି। ଦାଢି ଉଠିଗଲାଣି, ତମେ କୋଉ କ୍ଲାସରେ ପଢୁଛ? କାରଣ ବିଦ୍ୟାଳୟକୁ ଛାଡ଼ିବାକୁ ମନ ହେଉନାହିଁ, ସେଥିପାଇଁ ନିଶ ଦାଢ଼ି ଉଠିଗଲେ କିଛି ଅସୁବିଧା ନାହିଁ। ନିଶ ଉଠି ପଛେ ଗୁଗୁଛିଆ ଗଛ ପରି ହଉ, କିନ୍ତୁ ବିଦ୍ୟାଳୟକୁ ମୁଁ ଛାଡ଼ିବି ନାହିଁ। ସେଥିପାଇଁ ବାର ମାନେ ବାରମ୍ବାର ବାରମ୍ବାର। ତୋ ବଡ ଭାଇ ନା ତାହେଲେ ଆଣ୍ଠୁ? ମୋ ନା ଗଣ୍ଠି, ମୋ ବଡ ଭାଇ ନା ଆଣ୍ଠୁ, ତା ତଳ ଭାଇ ନା ହେଇଥିବ ଦରଜ। ଆଣ୍ଠୁ ଗଣ୍ଠି ଦରଜ। ବରଫ ଖଣ୍ଡେ ଦେବି? ଏ, ବେଶୀ କଥାବାର୍ତ୍ତା କରନା ଭାଇ। ହ୍ୟାଲୋ। ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ହଁ, ନମସ୍କାର। ଟିଭି ତରଫରୁ ଗୋଟେ ସର୍ଭେ କରୁଛୁ। ଆପଣଙ୍କ ଘରେ ଟିଭି ଅଛି? ହଁ, ଅଛି। ସେଟା ଚାଲେ? ହଁ, ଚାଲେ। ଆପଣଙ୍କ ଟିଭି ଚାଲୁଛି, ତବେ ତାକୁ ବାନ୍ଧିକି ରଖିବେ, ନହେଲେ ଚାଲି ଚାଲି କୁଆଡେ ପଳେଇବ। ମତେ ହେଲା ମାତ୍ର କହିବାକୁ ଲାଜ ମାଡୁଛି। ଆଜି ଲାଜ ମାଡ଼ିବାରେ କଣ ଅଛି? ଲାଜ ମାଡୁଛି ମତେ। କହୁନାହାନ୍ତି, କେତେ ଏଜ୍ ଆପଣଙ୍କର? ଯା, ମତେ ଗୋଟେ ମତେ ଏଜ୍ ହେଲା ପ୍ରକୃତରେ। ଆଚ୍ଛା କହିଲୁ, ମାଛ କିଲୋ 50 ଟଙ୍କା ହେଲେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? କୋଉ ଶହ ସାରେ? 250, ସେ ଶହ ତ ସାରେ ଆମର ପଢା ହେଇନି। ଆରେ, 250 ମାନେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? ଓହୋ। ଦିନ 12ଟାରୁ ରାତି 12ଟା ତୁ ମୋର, ରାତି 12ଟାରୁ ଦିନ 12ଟା ମୁଁ ତୋର। ମତେ ଛାଡ଼ି ଯଦି ଆଉ କା ସାଥିରେ କାଟିବୁ ଚକର, ମୁଁ ଲଗେଇ ଦେବି, ମୁଁ ଲଗେଇ ଦେବି। ଆଉ ଏଇ ଯୋଉ ଅମୃତଭଣ୍ଡା ନାହିଁ? ହେଇଟି, ତମେ ଭାରି ଇଏ। ମୁଁ ଜାଣିଛି ଠିକ, ତମକୁ କମ କି? ଆଉ ଏଇ ଯୋଉ ଯଦି ତୁ ଅମୃତଭଣ୍ଡା ନ ଆଣିଛୁ, ଆଉ ତାହେଲେ କାକରୁ ଆଣିଛୁ କାକରୁ? ତାଜା ତାଜା ଦେଶୀ ପରିବା ଥରେ ପୋଲିସ ଗୋଟେ ଚାକିରି କରିଛି, ଏ ସରକାରର ଗୋଲାମ, ଆଉ ତା କାଇଁ ମୁଁ ଡରିମ? ଗୋଟା ପୋଲିସ କି ମୋ କାନିରେ ବାନ୍ଧିକି କର କର ଘର ଘର କରି ବୁଲେଇଲି, ଥାର୍ଟିରେ ଯାଇ ଟ୍ରେନରେ ପଇଲା। ଆସୁନ, ତତେ ବାନ୍ଧିକି ବୁଲେଇବି ଆ। ନାଇଁ ନାଇଁ, ମୋତେ କାହିଁ ବାନ୍ଧିବେ? ମୁଁ ଆପଣଙ୍କୁ ତ ସମ୍ମାନ ଦଉଛି। ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି। ଚୋରି କମ କରିଛି, ଖାଇଛି ଅଧିକା। ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡି ନାହାନ୍ତି। ମାନେ ଗୋଟେ ଚୋରି କରିଥିଲି, ମତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ। ସାଙ୍ଗ, ତୁ ଯାହାକୁ ପଟେଇବୁ ବୋଲି କହୁନଥିଲୁ, ସେ ତତେ କଣ କହିବ? ଆବେ, ତୋ ଔକାତ କଣ ଯେ ତୁ ମତେ ପଟେଇବୁ? ଷ୍ଟାଟସ୍ ଦେଖ, ତାପରେ ଯାହା। କରିଥିଲେ ମା କରିଥାନ୍ତୁ ବିଲାତି କୁକୁର, ଫୁଡିଂ ଲଜିଂ ଫ୍ରି ମିଳନ୍ତା, ମିଳନ୍ତା ଏସି ଘର। ଆପଣ ଟିକେ କାଠେଇ ଯାଆନ୍ତୁ ସାର୍। ଏକ ନ ତମ ପାଇଁ କାଠେଇ କାଠେଇକି ଟୋଟାଲ ମୁଁ ଛତୁ ଫୁଟେଇ ଦବାକୁ ଚାହେଁ। ସେ ପାପରା ହେଇଯାଉ ସେ କାଠ, ଚିନ୍ତା କରିବାର କିଛି ହେଲୋ, ତତେ ଯୋଉଟା ମୁଁ ପଚାରୁଛି ସେଇଟା କହ। ଏତେ ଯାଏ କୁଆଡେ ଯାଇଥିଲୁ? ତୋର ଗୋଟେ ସମୟ ଜ୍ଞାନ ବୋଲି ଅଛି ନା କିଛି ନାହିଁ? ଆୟୋ, ସେମାନଙ୍କୁ ଏମିତି କଣ ପାଇଁ କହିବାର? ହେଲୋ, ତତେ ଯୋଉଟା ମୁଁ ପଚାରୁଛି ସେଇଟା କହ। ଏତେ ଯାଏ କୁଆଡେ ଯାଇଥିଲୁ? ତୋର ଗୋଟେ ସମୟ ଜ୍ଞାନ ବୋଲି ଅଛି ନା କିଛି ନାହିଁ? ଆୟୋ, ସେମାନଙ୍କୁ ଏମିତି କଣ ପାଇଁ କହିବାର? ଏ ବର୍ଷ ପାନେ ପାଇଥାନ୍ତି। ମୋର ଗୋଟେ ସୁନ୍ଦରୀ ଝିଅଟା ପଡିଥିଲା, ଟିକେ ଆପଣଙ୍କ ଭଳିଆ ହବ। ସିଏ ପଢିଥିଲା ମୋରି ଆଗରେ। ମୁଁ ଟିକେ ବୟସ ବଢିଗଲାଣି ସିନା, ମାଟ୍ରିକ ପରୀକ୍ଷା ଦଉଛି, ଟିକେ ଲଭ୍ ବୟସ ଆସିଗଲାଣି। ସିଏ ଯେତେବେଳେ ମତେ ଅନେଇ ଦେଲା, ଖାଲି ଏମିତି ଟିକେ ଆଖି ମାରି ଦେଇଛି, ମୁଁ ତିନିଟା 10 ମାରିକା ଦେଇଦେଲି। ଦେଖ, ମୁଁ ଆଉ ତମ ସହିତ ରହିପାରିବିନି। ହଁ, ଯା ଯା। ମୋ ପାଖରେ ଚିତ୍ରା ଅଛି, ସ୍ମୃତି ଅଛି, ପୂଜା ଅଛି। ତୋ ପାଖରେ କଣଟା ଅଛି? ମୋ ପାଖେ ସେ ତିନିଟାର ଫେକ୍ ଆଇଡି ଅଛି। Oh no!